ଭବିଷ୍ୟତରେ ଡେଙ୍ଗା ମଣିଷ ଆଉ ଦେଖାଯିବେନି। ମୋବାଇଲ ନିଶା ଗେଡ଼ା କରିଦେଉଛି ଆଜିକା ଛୁଆଙ୍କୁ। ଯୁଆଡ଼େ ଦେଖ ପିଲାଠୁ ବୁଢ଼ା ସମସ୍ତେ ମୋବାଇଲ ଖେଚୁଛନ୍ତି। ପାହାନ୍ତିଆରୁ ରାତି ଅଧ ସମସ୍ତେ ମୋବାଇଲ ମାୟାରେ ବାୟା। ଛଅ ମାସିଆ ମେଞ୍ଚଡ଼ ବି ମୋବାଇଲ ନ ଦେଖିଲେ କ୍ଷୀର ପିଉନି। ମୋବାଇଲ ନଦେଲେ ଭେମା ରଡ଼ି ପକାଉଛି। ଛୁଆଙ୍କୁ ମୋବାଇଲ ଧରାଇ ଦେଇ ବାପା ମା ଶାନ୍ତିରେ ନିଶ୍ୱାସ ନେଉଛନ୍ତି। ପିଲାମାନେ ଆଣ୍ଠେଇବା ଆଗରୁ ସେମାନଙ୍କ ଅଣ୍ଟା ନଇ ଯାଉଛି ମୋବାଇଲ ଆଗରେ। ଖାଇବା ଶୋଇବା ବସିବା ବୁଲିବା ସବୁବେଳେ ପିଲାଙ୍କ ହାତରେ ମୋବାଇଲ। ଅନଲାଇନ୍ କ୍ଲାସ୍ ନାଁରେ ଆଉ ହାତରୁ ମୋବାଇଲ ଛାଡ଼ୁନାହାନ୍ତି ପିଲା। ଏହି ମୋବାଇଲ ନିଶା ସେମାନଙ୍କ ଆଖି ଖରାପ କରିବା ସହ ଶାରୀରିକ ବିକାଶ ଉପରେ ମଧ୍ୟ କୁପ୍ରଭାବ ପକାଉଛି। ମୋବାଇଲ ପାଲରେ ପଡ଼ିଥିବା ପିଲା ଗେଡ଼ା ହୋଇଯିବାର ସମ୍ଭାବନା ବହୁତ ଅଧିକ। ବୈଜ୍ଞାନିକମାନେ ଗବେଷଣା କରି ଜାଣିପାରୁଛନ୍ତି ଯେ ଏବେକା ପିଲାଙ୍କ ଉଚ୍ଚତା କମିବାର ଏକ ପ୍ରମୁଖ କାରଣ ହେଉଛି ସେମାନଙ୍କ ମୋବାଇଲ ନିଶା। ଏହି ତଟକା କରିଦେଲା ଭଳି ତଥ୍ୟ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷଣାରୁ ଜଣାପଡ଼ିଛି। ସମସ୍ତେ ମୁଣ୍ଡ ନୁଆଁଇ ମୋବାଇଲ ଦେଖନ୍ତି। ଖାଲି ମୋବାଇଲ ନୁହେଁ, ଟାବଲେଟ୍ କମ୍ପ୍ୟୁଟର ବ୍ୟବହାର ବେଳେ ମଧ୍ୟ ସମାନ କଥା। ଏହାର ସିଧାସଳଖ ପ୍ରଭାବ ପଡ଼ୁଛି ପଢ଼ୁଆ ବୟସର ପିଲାଙ୍କ ଉପରେ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷଣା ଅନୁଯାୟୀ ଏହା ପିଲାମାନଙ୍କ ଉଚ୍ଚତାକୁ ପ୍ରଭାବିତ କରୁଛି। ସେମାନଙ୍କ ଶାରୀରିକ ଗଠନ ସଠିକ୍ ରୂପ ନେବା ପାଇଁ ସୁଯୋଗ ପାଉନାହିଁ। ଏହା ସହ ମୋବାଇଲ ନିଶା ଯୋଗୁଁ ପିଲାମାନେ ଖେଳକୁଦ ବି କରୁନାହାନ୍ତି, ତେଣୁ ଶାରୀରିକ ଅଭିବୃଦ୍ଧିରେ ପଡ଼ୁଛି ଭଟା। ଏଥିସହ ବେକକୁ ତଳକୁ କରି ମୋବାଇଲ ଖେଚିଲେ ବେକର ଯନ୍ତ୍ରଣା ହେବା ସୁନିଶ୍ଚିତ। କଞ୍ଚା ବୟସରେ ପିଲା ବି ଭୋଗିଲେଣି ଏହି କଷ୍ଟ। ଏବେଠୁ ସତର୍କ ହୋଇଯାଆନ୍ତୁ, ମୋବାଇଲ ନିଶାରୁ ନିଜ ଛୋଟ ଛୁଆଙ୍କୁ ବଞ୍ଚାନ୍ତୁ, ନହେଲେ ଆପଣଙ୍କ ଭବିଷ୍ୟତ ବଂଶଧର ବାମନ ହୋଇଯିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।